ପୁଣି ଆଜି ସକାଳୁ ମୁଁ ବାହାରି ପଡ଼ିଥିଲି ଫ୍ରେଶନେସ୍ ହେବା ପାଇଁ। ଯେମିତିକି ସକାଳର ହାୱା, ଅର୍ଲି ମର୍ଣ୍ଣିଂ ବହୁତ ଭଲ ଲାଗେ। ତାପରେ କିଛି ବୁଲାବୁଲି ସାରି ପୁଣି ଫେରିଥିଲି ରୁମ୍କୁ। ମୋର ବ୍ରେକଫାଷ୍ଟ, ଅର୍ଲି ମର୍ଣ୍ଣିଂର ବ୍ରେକଫାଷ୍ଟ ନିଜକୁ ତିଆରି କରିବାକୁ ପଡ଼େ। ଯେମିତିକି ମୁଁ ନେଇଥିଲି 2ଟା ଅଣ୍ଡା ଆଉ କିଛି ବୋନଲେସ୍ ଚିକେନ୍। ଚିକେନ୍କୁ ଛୋଟ ଛୋଟ ପିସ୍ କରି ତାକୁ ପୁଣି ସେଇ ହାଣ୍ଡିରେ ବସେଇ ତାକୁ ସିଝେଇ ଦେବା। ମୋର ସକାଳର ବ୍ରେକଫାଷ୍ଟ ସିଝା ସିଝା ଚିକେନ୍କୁ ସିଝା ଅଣ୍ଡା। ଯେମିତିକି ଦେଖୁଥିବେ, କିଛି ସମୟ ଫ୍ଲେମ୍ରେ ଛାଡ଼ିଦେବା। ଜଷ୍ଟ ସିଝିଗଲା ପରେ ତାକୁ ଜଷ୍ଟ ସଲ୍ଟ ଦେଇକି ଖାଇଦେବେ। ଆପଣମାନେ ବି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ତା ସହିତ ନିଜର ହେଲ୍ଥ ପାଇଁ କିଛି ସକାଳୁ ସକାଳୁ ଯେମିତିକି ଆପଣ ଫ୍ରୁଟ୍କୁ ବି ନର୍ମାଲି ଏମିତି ଖାଇପାରିବେ, ନହେଲେ ଜୁସ୍ କରିକି ବି ଆପଣ ତାକୁ ପିଇ ବି ପାରିବେ। ମୁଁ ଯେମିତି ନେଇଥିଲି, ନର୍ମାଲ୍ ନ ଖାଇକି ମୁଁ ତାକୁ ଜୁସ୍ କରିବା ପାଇଁ ମୁଁ ସେମିତି ତା'ର କଣ୍ଟେନର୍ରେ ପକାଇଥିଲି। ଆଉ କିଛି ସମୟ ମଧ୍ୟରେ ତାକୁ ଜୁସ୍କୁ ରେଡ଼ି କରିନେବି, କାହିଁକିନା ଜୁସ୍ ଶୀଘ୍ର ଶୀଘ୍ର ପିଇ ହେଇ ଯାଇହେବ, ବଟ୍ ଏମିତି ନର୍ମାଲ୍ ଖାଇଲେ ତାକୁ ବସିକି ଖାଇବାକୁ ପଡ଼େ। ତ ମୁଁ କିଛି ସମୟ ଭିତରେ ମୋର ମୁଁ ଜୁସ୍ ରେଡ଼ି କରିଦେଇଥିଲି। ତାପରେ ଥିଲା ମୋର ନେକ୍ସଟ ପାର୍ଟ, ଯାହା ବି ଥିଲା ବାସନ, ତାକୁ ତ ମାଜିବାକୁ ପଡ଼ିବ। ତାକୁ ସଫା କରି ନେଇଥିଲି। ସଫା କରି ନିଜ ବାସନକୁ ନିଜ ଜାଗାରେ ହିଁ ରଖିଦେଇଥିଲି। ତ ଏଇଟା ଥିଲା ମୋର ଆଜିର ଟୋଟାଲ୍ ମର୍ଣ୍ଣିଂ ଆୱାରର ୱାର୍କ। ତାପରେ ନେକ୍ସଟ ଦେଖାହେବ ଆଉ ଗୋଟେ ଏପିସୋଡ଼।